তাহলে মু তাঙ্কু বাহাবি সে দিদিয়াকে রাখিয়ে যেতে রাজি হয়েছেন দিদিটাকে রাখিয়া যেতে রাজি হয়েছেন তা কান্ধ উপরে বসছেন তা কান্ধ উপরে বা বসিলা কোন তা দিদিয়া রাকেশ কু পাতরে মন্দির হচ্ছে 1278 খ্রিস্টাব্দে এই মন্দিরটা যে তৈরি হয়েছে এ রানী চন্দ্রিকা দেবী তৈরি করেছেন হলে মিঠা ভাত অর্ণ ছোলে আউ আম্বুল हेलो गाइज गुड मॉर्निंग वेलकम करें नुआ फ्रेश ब्लॉग को आशा करें आपने बहुत भल रहे आज आम आसीजु अनंत वासुदेव मंदिर आठ अभड़ा प्रसाद खाइबू आम महाप्रसाद जो कहते अभड़ा खाइबू कार्तिक मास चलती से सब आसचु सांग मैंने ठाकुर दर्शन भी कलु भितर तो फोन आलाउना अर्ण खाइबू आम अभड़ा आपको कह कौटू कौन नबार अच्छे कौन पूरा प्रोसीजरटा कह कौन हुए आसु आसु खाई बारटा बेलू खाइबू ताप कहू आम ये बस जगह भी अच्छी आठ कदमी पत्र किणा हो गाय से पत्र लेंबू लंका लुण गायस आप कदमी पत्र आनी पारे लेंबू लंका लुण पाँच टाँह लाखे पड़ी गोटे आपड़ा नहीं आसवे एमती अच्छी आम एवं आम गोटे जगार खाया पीवाप आगु कही आम यू अन्न प्रसाद नौचु मानने से सब बस खाइबे आम एठ नौ पचार केमती कौन सब रेट रोचे ना ना नमस्कार केते कौन सब रेट रोच शहे कौन कौन देवे आए कोड़े शहे तीस आइटम सब ना केत कौन स्टार्ट हो दस टू रात दस टन टाइम हूँ देख पार थे महाप्रसाद बेसर शुक चना पटल खटा आंबुल रही दही पचेरी खटा खीरी जदि किए नब खीरी से 130 आस कत वर्ष कर तीस वर्ष होगा सप नंबर सात आप देख पारे आम यूठ नहींचुमती किसी रेकमेंड कर कौट भी नियंत भी ने हम ये बहुत सारा दुकान अच्छी आम खाइबू आपको कहबू गाइस महाप्रसाद आसगला बाढ़ुचं से आस बाढ़ आराम से बस कि ना तो बस चु प्रत्युष केमती कौन लगुच बढ़िया लगुच खाया बहुत बढ़िया है कार्तिक मस चलती बहुत बढ़िया लगुच सब खाऊँ आराम से मीठा भात अर्ण छोले आंबुल खटा महुर बेसर शाग मुग पूरा मस्त अच्छे मिलटा टोटाल 120 टाँह ए मिलटा पूरा 120 टाँह सब खाऊँ मस्त बसिकी देख पारे मंदिर आठ बाहर ही बस की सुविधा अच्छी खाया भितर भी अच्छी बाहर टी खरा हो भितर भी आराम से छाई हो आराम से खाई पारे पूरा मंदिर देख ना आम इतिहास विषय किसी कह मंदिर मोर टे शुणिले भल लगे कहतु किसी आप बास्तव मंदिर आग सामना बिंदुसागर स्थापित करते हैं शंकर महाप्रभु जेहेतु लिंगराज सी जिते काशी छाड़ी महाप्रभु एटिक आस खोजी काशी से जी नपाया द्वारा नारद को पचार नारद महाप्रभु शंकर भगवान एकामर क्षेत्र को पलि माँ को कहते पछ पछे ये जगह को आगे जो आव को पाईना शिव को नपाया द्वारा खोजी एकामर क्षेत्र खोजी खोजे खोजी जिते खोजला बेलू दीटा असुर सहित से भेट होती से असुर नाँ होती कीर्ति और बास
ସେ ଦୁଇଟା ଅସୁର ବି ଦେଖିଲେ ଏତେ ସୁନ୍ଦର ନାରୀ ଆଉ ଆମେ କେବେ ମାନେ କେବେ ବି ଦେଖିନଥିଲୁ ଏ କେଉଁଠୁ ଆସିଛନ୍ତି ତାଙ୍କ ଭିତରେ ଝଗଡ଼ା ହେଇଛି କ'ଣ ପାଇଁ ଯେହେତୁ ଇଏ ସୁନ୍ଦର ତାଙ୍କ ଯେହେତୁ ବାହା ହେବା ପାଇଁ ସେ ଝଗଡ଼ା କରିଛନ୍ତି ଯେତେବେଳେ ଝଗଡ଼ା କରିଛନ୍ତି ମାଆ ଯେତେବେଳେ ଜାଣିଦେଲେ ଇଏ ଦୁଇଟା ଅସୁର ମୋ ପାଇଁ ହିଁ ଝଗଡ଼ା କରୁଛନ୍ତି ସେଥିପାଇଁ ମାଆ କହିଲେ ଏଇ ଏକାମର କ୍ଷେତ୍ରକୁ ଯିଏ ବୁଲେଇ ଦେବ ତୁମ କାନ୍ଧରେ ତାହେଲେ ମୁଁ ତାଙ୍କୁ ବାହା ହେବି ସେ ଦୁଇ ଯାକ ରାକ୍ଷସ ଯେତେବେଳେ ରାଜି ହେଇଛନ୍ତି ଦୁଇଟା ରାକ୍ଷସ ଯେତେବେଳେ ରାଜି ହେଇଛନ୍ତି ତା କାନ୍ଧ ଉପରେ ବସିଛନ୍ତି ତାଙ୍କ କାନ୍ଧ ଉପରେ ମାଆ ବସିଲା ଶୁଣି ତାଙ୍କ ଦୁଇଟା ରାକ୍ଷସକୁ ପାତଳରେ ଦାବି ଦେଇଛନ୍ତି ଯେତେବେଳେ ପାତଳରେ ଦାବି ଦେଇଛନ୍ତି ମାଆକୁ ସେତେବେଳେ ଶୋଷ ମାଡ଼ିଛି ଯେତେବେଳେ ପାଣି ପାଇ ଚିତ୍କାର କରିଛନ୍ତି ସେତେବେଳେ ଶିବ ମହାପ୍ରଭୁ ଉଭା ହେଇକି ମାଆକୁ ତ୍ରିଶୂଳ ତଳେ ତ୍ରିଶୂଳ ମାରିକି ଭୂମିରେ ତ୍ରିଶୂଳ ମାରିକି ପାଣି ଭା କରିକି ଦେଇଛନ୍ତି ଯେତେବେଳେ ଦେଇଛନ୍ତି ମାଆ କହିଲେ ମାଆ ତ ସେତେବେଳେ କହିଲେ ଏଇଟା ଶୁଦ୍ଧ ହେଇନି ମୁଁ କେମିତି ଗ୍ରହଣ କରିବି ଆଉ ସବୁ ଦେବାଦେବୀ କେମିତି ଗ୍ରହଣ କରିବେ ସେଥିପାଇଁ ଶଙ୍କର କ'ଣ କଲେ ନନ୍ଦିକି ସବୁ ତୀର୍ଥରୁ ଜଳ ଆଣିବାକୁ କହିଲେ ନନ୍ଦୀ କ'ଣ କଲେ ସବୁ ତୀର୍ଥରୁ ବିନ୍ଦୁ ବିନ୍ଦୁ ଆଣିକି ଜଳ ଆଣିକି ଏଠି ଛାଡ଼ିଦେଲେ ତାପରେ ବ୍ରହ୍ମା ଆଉ ବିଷ୍ଣୁ ବ୍ରହ୍ମା ଆଉ ବିଷ୍ଣୁ ଆଉ ଅନନ୍ତ ମହାପ୍ରଭୁ ଏଠିକି ମାନେ ବିନ୍ଦୁସାଗରରୁ ପ୍ରଚେଷ୍ଟା କରିବା ପାଇଁ ଆସିଛନ୍ତି ସେତେବେଳେ ଶିବ କ'ଣ କଲେ ବ୍ରହ୍ମାଙ୍କୁ ପୁରୋହିତ କରାଇଲେ ଆଉ ଅନନ୍ତ ଆଉ ବାସୁଦେବକୁ କର୍ତ୍ତା ବନେଇଲେ ଯେତେବେଳେ ବିନ୍ଦୁସାଗର ପ୍ରଚେଷ୍ଟା ହେଇଛନ୍ତି ସେତେବେଳେ ବ୍ରହ୍ମା ବ୍ରହ୍ମଲୋକ ପଳେଇଛନ୍ତି ଅନନ୍ତ ଆଉ ବାସୁଦେବ ଯେତେବେଳେ ବୈକୁଣ୍ଠ ଯିବାକୁ ବାହାରିଛନ୍ତି ଶଙ୍କର ଭଗବାନ କହିଲେ ପ୍ରଭୁ ଆପଣ ଏଠି ବିନ୍ଦୁସାଗର ପୂର୍ବତଟରେ ଆପଣ କ୍ଷେତ୍ରପାଳ ବନିକି ନିବାସ କରନ୍ତୁ ସେଥିପାଇଁ ଏଠି ଭଗବାନ ବାସୁଦେବ ଏଠି ଗଦା ପକ ଧରିଛନ୍ତି ଚକ୍ର ନାହିଁ ଚକ୍ରକୁ ଛାଡ଼ି ଦେଇଛନ୍ତି ସେଥିପାଇଁ ଏ ଭୁବନେଶ୍ୱର ନାମ ହେଉଛି ଚକ୍ରକ୍ଷେତ୍ର ପୁରୀକୁ କୁହା ହେଉଛି ଶଙ୍ଖକ୍ଷେତ୍ର ଆଗେ ବିନ୍ଦୁସାଗରରେ ସ୍ନାନ କରିବ ଆଚମନ କରିବ ଆଚମନ କରିସାରିଲେ ବାସୁଦେବଙ୍କୁ ଦର୍ଶନ କରିକି ଲିଙ୍ଗରାଜ ଦର୍ଶନ କରିକି ପୁରୀଧାମ ଯିବ ଏତେ ଭଲ କଥା ଶୁଣିଲେ ତାପରେ ନନାଙ୍କୁ ପଚାରିଲେ ଏଇଟା କେତେ ମସିହାରେ କ'ଣ ହେଇଥିଲା ମୋ ନନାରେ କେତେ ମସିହାରେ ଏ ମନ୍ଦିର ହେଉଛି 1278 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିରଟା ଏବେ ତିଆରି ହେଇଛି ଇଏ ରାଣୀ ଚନ୍ଦ୍ରିକା ଦେବୀ ତିଆରି କରିଛନ୍ତି ହେଲେ ପୂର୍ବରୁ ଏହା ଷଷ୍ଠୀ ଶତାବ୍ଦୀରେ ଥିଲା ସେ ମନ୍ଦିର ଭାଙ୍ଗିଯିବାରୁ ପୁଣି ଦ୍ୱିତୀୟ ମନ୍ଦିର ତିଆରି କରାଗଲା ଦ୍ୱିତୀୟ ମନ୍ଦିର 970 ଖ୍ରୀଷ୍ଟାବ୍ଦରେ ତିଆରି ଥିଲା ସେ ବି ମନ୍ଦିର ଭାଙ୍ଗିଯିବାରୁ ଏହି ମନ୍ଦିର ଥାର୍ଡ଼ ଲାଙ୍ଗୁଳା ନରସିଂହଙ୍କ ଯେଉଁ କୋଣାର୍କ ଟେମ୍ପୁଲ୍ ତାଙ୍କ ଭଉଣୀ ଲାଙ୍ଗୁଳା ନରସିଂହ ଭଉଣୀ ଏହି ମନ୍ଦିରଟାକୁ ବନେଇଛନ୍ତି ରାଣୀ ଚନ୍ଦ୍ରିକା ଦେବୀ ଏହି ମନ୍ଦିରଟାକୁ ଯୌତୁକ ଯେତିକି ପାଇଛନ୍ତି ଯୌତୁକ ହିସାବରେ ସେତିକି ସେ ଯୌତୁକରେ ସେହି ମନ୍ଦିରଟାକୁ ତିଆରି କରିଛନ୍ତି ନା ତିନିଟା ମହାପ୍ରସାଦ ଅଛି ଏଇଟା ଏଇ ତିନିଟା ମହାପ୍ରସାଦ କୁହାଯାଉଛି ଯେତେବେଳେ କର୍ଣ୍ଣ କ'ଣ କହିଲେ ସବୁ କର୍ଣ୍ଣ ଯେଉଁ ମହାଭାରତଙ୍କର ଯେଉଁ କର୍ଣ୍ଣ ସିଏ ସବୁକିଛି ଦାନ ଦେଇଥିଲେ କିନ୍ତୁ କିଛି କାହାକୁ ଅନ୍ନଦାନ ଦେଇନଥିଲେ ସେଥିପାଇଁ ଯେତେବେଳେ ଯମରାଜରେ ତାଙ୍କୁ ପ୍ରସାଦ ଗଲା ଖାଇବାକୁ ସେତେବେଳେ ତାଙ୍କୁ ହୀରା ଚାନ୍ଦି ମୋତି ସବୁ ଦାନ ଭୋଜନ କରିବାକୁ ଦିଆଗଲା ସେତେବେଳେ କର୍ଣ୍ଣ କହୁଛନ୍ତି ଏଇଟା କ'ଣ ଖାଇବା ଜିନିଷ ମୁଁ ଏଇଟା ଖାଇବି ନା ଯମ କହିଲେ ଆପଣ ଯାହା ଦେଇଥିଲେ ଦାନ ଆପଣ ତାକୁ ହିଁ ଖାଇବେ ତାହେଲେ ମୁଁ ତ ଏଇଟା ଖାଇପାରିବିନି ଅନ୍ନ କେମିତି କୁହ ମୁଁ ଅନ୍ନଦାନ ଦେବି ସେଥିପାଇଁ ଜମ କହିଲେ ମୁଁ ତ ଏଇଟା କିଛି କହିପାରିବି ଆପଣ ବ୍ରହ୍ମାଙ୍କ ପାଖକୁ ଯାଆନ୍ତୁ ବ୍ରହ୍ମା ଆପଣଙ୍କ ଇଏ କରିପାରିବେ ସେଥିପାଇଁ ବ୍ରହ୍ମା ପାଖକୁ ଯେତେବେଳେ ଗଲେ ବ୍ରହ୍ମା କ'ଣ କହିଲେ ଆପଣ ପୃଥିବୀ ଲୋକ 15 ଦିନ ଯାଆନ୍ତୁ ସେଠି ଆପଣ ଅନ୍ନଦାନ ଦେବେ ସେଥିପାଇଁ କର୍ଣ୍ଣ ଯେତେବେଳେ ଏଠିକି ଆସିଛନ୍ତି ଏଠି 8 ଦିନ ରହିଛନ୍ତି ଏକାମୃତ କ୍ଷେତ୍ରରେ 8 ଦିନ ରହିଛନ୍ତି ସେଥିପାଇଁ 8x56 ପ୍ରକାର ଭୋଗ କରାଯାଉଛି ଅନନ୍ତ ବାସୁଦେବ ଆଉ ଲିଙ୍ଗରାଜଙ୍କ ପାଖରେ 8x ଦିଅଙ୍କ ପାଖରେ ଭୋଗ ଲଗାହେଉଛି ଆଉ ପୁରୀରେ 7 ଦିନ ରହିଥିଲେ ସେଥିପାଇଁ 7x ଭୋଗ ଲଗାହେଉଛି ଆଉ ତିନିଟା ଜାଗାରେ ଆପଣଙ୍କୁ ମହାପ୍ରସାଦ ମିଳୁଛି ଗୋଟିଏ ହେଉଛି ତିରୁପତି ସେକେଣ୍ଡ ହେଉଛି ଲିଙ୍ଗରାଜ ଆଉ ଅନନ୍ତ ବାସୁଦେବ ଆଉ ଥାର୍ଡ଼ ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ ପ୍ରଥମ ମହାପ୍ରସାଦଟା କେତେବେଳେ କ'ଣ ମିଳୁଛି ଏଠି ମହାପ୍ରସାଦ ବାସୁଦେବଙ୍କ ପାଖରେ ପ୍ରଥମ ଭୋଗ ବାହାରିଯାଉଛି 9:30 ଯାଉଛି 10:30 ପ୍ରଥମ ଭୋଗ ବାହାରୁଛି ସେକେଣ୍ଡ ଧୂପ ଯେତେବେଳେ ଯାଉଛି ସେ ହେଉଛି 11:30 ଆଉ ଥାର୍ଡ଼ ଧୂପ ହେଲା ବେଳକୁ 1:30 ହେଇଛି ଏମିତି ହେଇକି 8x ଭୋଗ ଲାଗୁଛି ମହାପ୍ରଭୁଙ୍କର ଏଠି ପହଡ଼ ପଡ଼ୁଛି ଦ୍ୱିପହର ପହଡ଼ ପଡ଼ିଲା ବେଳକୁ 3:00-5:00 ପୁଣି ଖୋଲାଯାଇକି ପୁଣି ଆଉ ଥରେ ଭୋଗ ଲାଗୁଛି ସେକେଣ୍ଡ ଥର ପୁଣି ଆଉ ଥରେ ଲାଷ୍ଟରେ ସନ୍ଧୁପ ଭୋଗ ବଡ଼ସଂଘାର ଭୋଗ ଲାଗିଲା ବେଳକୁ ହେଇଯାଉଛି 8:00 9:00 ବେଳକୁ ଏଠି ପହଡ଼ ପଡ଼ୁଛି ଗାଇସ୍ ଆପଣମାନେ ତାଙ୍କ ମନ୍ଦିରର ଇତିହାସ ଶୁଣିଲେ ଆଉ ଆମର ଏଇଟା ବାସୁଦେବଙ୍କ ମନ୍ଦିର ତାଙ୍କ ଇତିହାସ ଶୁଣିଲେ ସେ ନନା ବହୁତ ଭଲସେ ବୁଝେଇଲେ ଆଉ ଆମେ ଏବେ ଖାଇସାରିଲୁଣି ଆପଣ ଦେଖିବେ ପୁରା ଭିଡ଼ିଓ କେମିତି କ'ଣ ଖାଇବା ଟେଷ୍ଟ ଥିଲା ଆଉ ଗାଇସ୍ ଏଇଟା ବିନ୍ଦୁସାଗର ଦେଖିପାରୁଥିବେ ଗାଇସ୍ ସରିଲା ଆମେ ସବୁ ବାହାରିଲୁ ମନ୍ଦିର ବୁଲିଲୁ ଖାଇବା ପିଇବା ସରିଲା ଆଉ ସବୁ ଯାଉଛୁ ଆଉ ଦେଖା ହେବା ପୁରା ବ୍ଲଗ୍ଟା ଆପଣ ଦେଖିଲେ ଦେଖା ହେବା ନେକ୍ସଟ ଦମଦାର ନୂଆ ଗୋଟେ ବ୍ଲଗ୍ରେ ଆଉ ଗୋଟେ କିଛି ଗୋଟେ ଭଲ ଜାଗାକୁ ଯିବି ଏକ୍ସପ୍ଲୋର୍ କରିବି ଆପଣମାନଙ୍କ ପାଇଁ ଆଉ ସେଥିପ୍ରତି ଲାଇକ୍ କରିଦିଅନ୍ତୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।